ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ବୈକୁଣ୍ଠ ଆଶ୍ରମକୁ ନେଇ ବର୍ତ୍ତମାନ ବହୁତ ଦଳାଚକଟା ଷ୍ଟାର୍ଟ ହେଇଯାଇଛି। ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ନିଜର TRP ବଢ଼ାଇବା ଲକ୍ଷ୍ୟରେ ଯାହା ଦେଖାଯାଉଛି, ସେମାନେ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି। କିନ୍ତୁ ସତ୍ୟତା କ'ଣ ତାହା ବହୁ ଦୂରରେ ଲାଗୁଛି। କାହିଁକିନା ଯିଏ ଅଭିଯୁକ୍ତ, ଯିଏ ଅପରାଧ କରିଛନ୍ତି ବୋଲି ପ୍ରଶ୍ନ ଆସୁଛି, ସେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ କି ସେଠାରେ କୌଣସି ଅନ୍ତେବାସୀ ମଧ୍ୟ ପ୍ରତିକ୍ରିୟା ଦେବାକୁ ସେମାନେ ଆଗେଇ ଆସୁନାହାନ୍ତି। ଏଠି ବହୁତ ଲୋକ, ପାଖ ଆଖରେ ଥିବା ଲୋକ କହୁଛନ୍ତି 2012 ମସିହାରେ ସେ ଗୋଟେ କିଏ ଧରିକି ଆସିଥିଲା ଘୋଡ଼ା, ଘୋଡ଼ାରେ ବୁଲିକି କଲ୍କି ଅବତାର ଇଏ ବୁଲିଥାନ୍ତେ, କଳା ଘୋଡ଼ା ଚଢ଼ିକି, ମାଳିକାର ବଚନ ଯାହା ଅଛି, କଲ୍କି ବୁଲିବେ, ବାର ହାତ ଖଣ୍ଡା, ବିଭିନ୍ନ ଗୁଜବ। ଏ ଗୁଜବର କିଛି ସ୍ଥାନକାଳ ପାତ୍ର ଆ ଭିତରେ ଜଣାପଡ଼ୁନି, କେଉଁଠୁ ଆସୁଛି। କିଏ କହୁଛି ଏଠି ଫୁଲର ଶଯ୍ୟା ହେଉଥିଲା, ଫୁଲର ଶଯ୍ୟା ଉପରେ ବାବା ବସି ହୁକୁମ ଦେଉଥିଲେ। କିଏ କହୁଛି ବାବାଙ୍କର ଦରବାର ହେଉଥିଲା, କିଏ କହୁଛି ଏଠି ସ୍ପର୍ଶ ଚିକିତ୍ସା ହେଉଥିଲା। ବିଭିନ୍ନ କଥା, କିନ୍ତୁ ସତ୍ୟ କ'ଣ ତା ତଦନ୍ତକାରୀ ସଂସ୍ଥା ତଦନ୍ତକୁ ତ୍ୱରାନ୍ୱିତ କରି ସତ୍ୟକୁ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ସନାତନ ଧର୍ମ, ହିନ୍ଦୁ ଧର୍ମ ପ୍ରତି ଏହା ବିଦ୍ରୂପ ନିଶ୍ଚୟ। ହିନ୍ଦୁ ଦେବାଦେବୀମାନଙ୍କ ପ୍ରତି, ହିନ୍ଦୁ ଦେବାଦେବୀମାନଙ୍କ ନାଁରେ ଏହା ନିଶ୍ଚିତ ଭାବରେ ଏକ ଅପରାଧିକ ଷଡ଼ଯନ୍ତ୍ର ଲାଗୁଛି। ହିନ୍ଦୁ ଦେବାଦେବୀମାନଙ୍କୁ ତଳେ ପକାଇବା ପାଇଁ ଏହା ପଛରେ ମଧ୍ୟ କିଛି ବିଧର୍ମୀ ଲୋକଙ୍କର ହାତ ଥାଇପାରେ, ତାହାକୁ ଏଡ଼ାଇ ଯାଇ ଦିଆ ନପାରେ। କିନ୍ତୁ କଥା ହେଉଛି, ଆମେ ଯେଉଁ ବାବାଙ୍କର ଯେଉଁ ଜାଗା, ସେ ଯେଉଁ ଜାଗା ଉପରେ ଯେଉଁ ସେ ଘର କରିଛନ୍ତି, ଯେଉଁ ଆଶ୍ରମ କରିଛନ୍ତି, ସେଠି ଆଶ୍ରମରେ ଯେଉଁ ବିଶ୍ରାମସ୍ଥଳୀ କରିଛନ୍ତି, ବିଭିନ୍ନ ଜାଗାରୁ ସାଧୁସନ୍ଥମାନେ ଆସି ଏଠି ବିଶ୍ରାମ ନିଅନ୍ତି। ତାଙ୍କର ସେଠି ସବୁବେଳେ ଖନ୍ଦା ଲାଗିଥାଏ, ସବୁବେଳେ ପଙ୍ଗତ ହେଉଥାଏ, ଅତୀତ ଅଭ୍ୟାଗତ ଚର୍ଚ୍ଚା ଲାଗିଥାଏ। ଏହା କିଏ କହୁଛି? ଏହା ଲୋକମାନେ କହୁଛନ୍ତି ନା ମିଡ଼ିଆ ତା'ର ଷ୍ଟୋରି କରୁଛି? ତେଣୁ ଏ ଯେଉଁ ମିଡ଼ିଆ ଭିତରେ ଯେଉଁ ପ୍ରତିଯୋଗିତା ଚାଲିଛି, ମିଡ଼ିଆ ଟ୍ରାଏଲ୍ ଯେଉଁ ଚାଲିଛି, ଏହାଦ୍ୱାରା ଅପରାଧୀ କ'ଣ କରିବ, ଅନାୟାସରେ ଖସିଯିବ। ମିଡ଼ିଆ କୋର୍ଟର ଆଗରେ ମିଡ଼ିଆ ଟ୍ରାଏଲ୍କୁ ନାପସନ୍ଦ କରାଯାଉଛି। ମିଡ଼ିଆ ବିଚାରପତି ନୁହଁ କି ବିଚାରାଳୟ ନୁହଁ। ମିଡ଼ିଆର ଅସଲ ମୁଖା ଖୋଲିବା ଦରକାର। ତାଙ୍କର ନିଜର ଦର୍ଶକର ସଂଖ୍ୟା ବଢ଼ାଇବା ଲାଗି, ଭିଓରସିପ୍ ବଢ଼ାଇବା ପାଇଁ, TRP ବଢ଼ାଇବା ପାଇଁ ମୁଁ ଦେଖୁଛି ଲଗାତାର ଭାବରେ 5 ଦିନ 7 ଦିନ ହେଲାଣି ଏହାକୁ ମୁଖ୍ୟ ଖବର କରୁଛନ୍ତି। ବହୁତ ମୁଖ୍ୟ ଖବର ରାଜ୍ୟରେ ଅଛି, ବହୁତ ଲୋକ ଭୋକାରେ ଅଛନ୍ତି, ବହୁତ ଲୋକ ଶିକ୍ଷା ସ୍ୱାସ୍ଥ୍ୟରୁ ବଞ୍ଚିତ ହେଉଛନ୍ତି, ବହୁତ ଜାଗାରେ ଗମନାଗମନର ମଧ୍ୟ ଅବ୍ୟବସ୍ଥା ଅଛି। ତାକୁ ପ୍ରାଥମିକତା ଦିଆଯିବା ଦରକାର, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ଦରକାର, ଦୃଷ୍ଟିକୁ ଆଣିବା ଦରକାର। ତାକୁ ନ ଦେଇ ଏଇ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ମିଡ଼ିଆମାନେ କ୍ଷାନ୍ତ ରହିବା ଦରକାର। ତା ନହେଲେ ମିଡ଼ିଆ କ'ଣ କରୁଛି ନା ଅପରାଧୀକି ଚାଲାକି କରିଦେଉଛି ବେଳେବେଳେ, ଯାହା ନୁହଁ ଗୁଜବକୁ ପ୍ରଚାର କରିବାରେ ବ୍ୟସ୍ତ। ଗୁଜବ ପାଣି ଭଳିଆ, ପବନ ଭଳିଆ କୁଆଡ଼େ ବହିଯାଉଛି ଯେ ଲୋକ କେତେବେଳେ କ'ଣ ଶୁଣୁଛନ୍ତି, କେତେବେଳେ କ'ଣ ଦେଖୁଛନ୍ତି, ତାକୁ ମଧ୍ୟ ବିଶ୍ୱାସ କରିବା ବର୍ତ୍ତମାନ କଷ୍ଟସାଧ୍ୟ ହେଇଛି। ତେଣୁ ଏତେ ସବୁ ଭିତରେ ଆମେ ସରକାରଙ୍କର ସହିତ, ଆମେ ସରକାରଙ୍କ ନିକଟରେ, ସରକାରଙ୍କ ପାଖରେ ଆମେ ଏତିକି ଅନୁରୋଧ ରଖିବା ଯେ ସରକାର ଆଗେଇ ଆସି ସତ୍ୟ କ'ଣ, ମିଥ୍ୟା କ'ଣ, ଅପରାଧୀ କିଏ ନା ଅପରାଧୀ ସଜଉଥିବା ଲୋକ କିଏ, ଅପରାଧିକ ଷଡ଼ଯନ୍ତ୍ର କରୁଥିବା ଲୋକଙ୍କ କିଏ, ଏଇ ଯେଉଁ ମିଡ଼ିଆ ବନ୍ଧୁମାନେ ଦେଖାଉଛନ୍ତି କ'ଣ ପ୍ରମାଣ ଥାଇ କିଛି ଦେଖାଉଛନ୍ତି? 6 ବର୍ଷ ତଳର ଫଟୋ, 6 ବର୍ଷ ତଳର ଏହା ଫଟୋ ନା ବର୍ତ୍ତମାନର ଫଟୋ, ତା'ର ଫରେନ୍ସିକ୍ ଯାଞ୍ଚ ହେବା ଦରକାର। ତାକୁ ଫରେନ୍ସିକ୍ ଲାବୋରେଟୋରୀକି ପଠାଯାଉ। ମୋ ପରିଚୟ, ମୁଁ ଜଣେ ସାଧାରଣ ନାଗରିକ, ଜଣେ ସଚେତନ ନାଗରିକ, ଧର୍ମକୁ ବିଶ୍ୱାସ କରୁଥିବା ନାଗରିକ। ବୈକୁଣ୍ଠରେ ଗୋଲୋକବାସୀ ବିଷ୍ଣୁ ନିବାସ କରନ୍ତି। ଇଏ କଳିଯୁଗର ବୈକୁଣ୍ଠ। ଆକୁ ଆମେ ଯଦି କେଉଁ ଭାଷାରେ ନିନ୍ଦା କରିବା ତା'ର ଭାଷା ନାହିଁ। ଆପଣ ତ ଏବେ ଦେଖୁଛନ୍ତି। ମୋର କହିବା କଥା, ଏତେ ସବୁ ଜିନିଷ ପରେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେଉଁଦିନ ଭାଙ୍ଗିବ? ଆଜି ଯାଏ ସରକାର କ'ଣ କରୁଥିଲେ? ଆଜ୍ଞା, କେତେ ବର୍ଷ ହେଲା ଚାଲି? ଏଇଟା ବହୁତ ଦିନ ହେଲାଣି ଆମେ ଦେଖୁଛୁ। ମୁଁ ତ ଏ ଏରିଆରେ 25 ବର୍ଷ ହେଲାଣି, ମୁଁ ତାକୁ ଦେଖୁଛି। 12-15 ବର୍ଷ ହେଲାଣି ଦେଖୁଛି ତାଙ୍କର ଏଇ ଅବସ୍ଥା। ଆମେ ତାଙ୍କୁ ଦେଖିନୁ, ସେ ପିଲାକୁ ବି କେହି ଦେଖେଇ ଦିଅନ୍ତିନି କି ତାଙ୍କୁ। ସେ କଥା ଛାଡ଼ନ୍ତୁ। ସାର୍, ଶୁଣିବାକୁ ମିଳୁଛି ବାବା ଏଇଠି ବସିବା ପୂର୍ବରୁ ଯାଜପୁରରେ 3 ମାସ ବସି ମାନେ ସେଇଟା ସେ ବାବାଙ୍କୁ ପଚାରିଲେ ସେ କଥା ସେ କହିବେ। ଆମେ କହିବୁ ଯଦି ଏଇସବୁ ଆଶ୍ରମ ଖାଲି ବାବାଙ୍କର ନାହିଁ, ଆମେ କହିବାକୁ ଚାହୁଁଛୁ ଖଣ୍ଡଗିରିରେ ଏଇଭଳିଆ ମାଳ ମାଳ ଆଶ୍ରମ ଚାଲିଛି। ଆଜି ବୈକୁଣ୍ଠ ଆଶ୍ରମ ପାଇଁ ଆପଣମାନେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯେଉଁ ଚାଲୁଣି ଯାକ ସବୁ ବର୍ତ୍ତମାନ କହୁଛନ୍ତି ଛୁଞ୍ଚି କଥା, ବୈକୁଣ୍ଠ ଆଶ୍ରମ କରିଦେଲା। କିନ୍ତୁ ଆପଣଙ୍କର ଏଇଠି ତ ସରକାର ଯଦି ସର୍ଭେ କରିବେ, ପ୍ରାୟ ସମସ୍ତଙ୍କର ସରକାରୀ ଜାଗାରେ ଏଗୁଡ଼ା ଗଢ଼ି ଉଠିଛି, ସରକାରୀ ଜାଗାରେ। ତେଣୁ ଆର ଗୋଟେ ବିଧିବଦ୍ଧ ତଦନ୍ତ ହେଉ, ଆ ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ ହେଉ, ଏହା ଉପରେ ଯେଉଁଟା ସତ୍ୟର ଉନ୍ମୋଚନ ହେଉ। ଯଦି ଜଗନ୍ନାଥଙ୍କ ମୁଣ୍ଡରେ ଦେଉଥିବା ତୁଳସୀ କୌଣସି ଲୋକ ତା ପାଦରେ ଗ୍ରହଣ କରୁଥାଏ, ତାକୁ ନିନ୍ଦା କରିବା ପାଇଁ ଭାଷା ନାହିଁ। ସେ ହେଉଛି ମହାପାପ। ସେ ପାପର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପାପ ଧୋଇଯିବ ନାହିଁ। ଏହାକୁ ସମସ୍ତେ ବିରୋଧ କରିବେ, ହିନ୍ଦୁ ଧର୍ମାବଲମ୍ବୀମାନେ ବିରୋଧ କରିବେ। ମୁଁ ଜଣେ ହିନ୍ଦୁ ଧର୍ମାବଲମ୍ବୀ ଲୋକ ହିସାବରେ, ଜଣେ ସନାତନ ଧର୍ମକୁ ଭଲ ପାଉଥିବା ଲୋକ ହିସାବରେ, ହିନ୍ଦୁ ସମ୍ପ୍ରଦାୟର ଲୋକ ହିସାବରେ, ଆମେ ବୈକୁଣ୍ଠ କହିଲେ ଭଗବାନ ବିଷ୍ଣୁଙ୍କର ନିବାସ ବୋଲି ଆମେ ଯାହା ଜାଣିଥାଉ। ହିନ୍ଦୁମାନଙ୍କୁ ମନରେ ଗଭୀର ଆଘାତ ସୃଷ୍ଟି କରିବା ପାଇଁ ଅଣହିନ୍ଦୁମାନଙ୍କର ମଧ୍ୟ ଆ ଭିତରେ ଷଡ଼ଯନ୍ତ୍ର ଥାଇପାରେ। ତା ନହେଲେ ଇଏ ଖାଲି ହିନ୍ଦୁମାନଙ୍କ କଥା ଆସୁଛି, ବୈକୁଣ୍ଠ ଧାମ କଥା ଆସୁଛି, ବିଷ୍ଣୁଙ୍କର କଥା ଆସୁଛି, ତୁଳସୀର କଥା ଆସୁଛି, ଏଇ ଯେଉଁ ଜିନିଷ ଆସୁଛି, ୟା ଭିତରେ ବହୁତ ଭ୍ରମାତ୍ମକ ତଥ୍ୟ ଥିବା ଭଳି ପରିଲକ୍ଷିତ ହେଉଛି। ଆମେ ଆଶ୍ରମକୁ ଯାଇନାହୁଁ, ଆଶ୍ରମ ଭିତରେ କ'ଣ ହେଇଛି ଦେଖିନାହୁଁ। ଆଶ୍ରମ ସବୁବେଳେ କ'ଣ ହୁଏ ନା ତାଲା ପଡ଼ିକି ରହିଥାଏ। ତେଣୁ ଆଶ୍ରମ ଭିତରକୁ ନ ଯାଇ ଗୋଟାଏ ଦିନରେ ପଶି ଆଶ୍ରମରେ କ'ଣ ଚାଲୁଥିଲା ବୋଲି କହିବା କଷ୍ଟକର ବ୍ୟାପାର ନିଶ୍ଚୟ। କିନ୍ତୁ ଏହାକୁ ଯେଉଁ ବନ୍ଧୁମାନେ, ଯେଉଁ ସାମ୍ବାଦିକ ବନ୍ଧୁମାନେ, ଯେଉଁ ସାଧାରଣ ଲୋକମାନେ, ଯେଉଁ କିଛି ଲୋକ ଆଫେକ୍ଟେଡ଼ ଆ ଦ୍ୱାରା ହେଇଛନ୍ତି ବା ଯେଉଁ ଲୋକମାନଙ୍କର ବିରୁଦ୍ଧରେ ଏସବୁ ଜିନିଷ ଯାଇଛି, ସେଇ ଲୋକମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, କାହିଁ ଭିକ୍ଟିମ୍ ହେଇଥିବା କୌଣସି ଲୋକଙ୍କୁ ଆମେ ଦେଖିପାରୁନୁ। ସାରଥୀ କେସ୍ରେ କ'ଣ ହେଉଥିଲା ନା କିଛି ଲୋକ ଆସୁଥିଲେ ଯେଉଁମାନେ ଅଙ୍ଗ ଲିଭେଇବା କଥା କହୁଥିଲେ, ଭୁକ୍ତଭୋଗୀ କହୁଥିଲେ, କିନ୍ତୁ ଏଠି ଗୋଟାଏ 2 ଜଣ ଲୋକଙ୍କୁ ଛାଡ଼ିଲେ ଆଉ କିଛି ଜଣାପଡ଼ୁନାହିଁ। ଯିଏ ଡିପାର୍ଟମେଣ୍ଟ ବର୍ତ୍ତମାନ ତାର ଯେଉଁ ମାପଚୁପ କରି ଯଦି ୟା ସରକାରୀ ଜାଗା ହେଇଥାଏ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ତାକୁ ମଧ୍ୟ ଲୋକ ଦେଖିବାକୁ ଅପେକ୍ଷା କରିଛନ୍ତି। ତେଣୁ ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉ ଏବଂ କାହାଠୁ ପରମିସନ୍ ନେଇକରି ଏଇ ଯେଉଁ ସଂସ୍ଥା ଗଢ଼ି ଉଠିଥିଲା ତାର ପରମିସନ୍ ଅଥରିଟି କିଏ ତାକୁ ମଧ୍ୟ ଦେଖାଯାଉ, କାହା ସହିତ ସହବନ୍ଧିତ ହେଇଛି ବା କେଉଁ ଆଉ ଧାର୍ମିକ ଅନୁଷ୍ଠାନ ସାଙ୍ଗରେ ଆଙ୍କର ଲିଙ୍କ ଅଛି ବା କେଉଁ ସେବାଶ୍ରମ ସହିତ ର ପ୍ରତିନିଧି ବା ଏଜେଣ୍ଟ ଭଳି ଏମାନେ କାମ କରୁଥିଲେ ତାକୁ ମଧ୍ୟ ଦେଖାଯାଉ। ପାଠ ପଢ଼ିଲା ବେଳୁ ଆମେ ଜାଣିଛୁ ଗୋଲୋକ ବିହାରୀ ବିଷ୍ଣୁ ବୈକୁଣ୍ଠରେ କ'ଣ କରନ୍ତି ନା ନିବାସ କରନ୍ତି। ଇଏ ମର୍ତ୍ତ୍ୟ ବୈକୁଣ୍ଠ କେବେଠୁ ହେଲା? ଇଏ ମର୍ତ୍ତ୍ୟ ବୈକୁଣ୍ଠ ଯଦି ଏତେ ଦିନ ଧରି ଚାଲୁଥିଲା, ସରକାର କ'ଣ କରୁଥିଲେ? ସରକାରଙ୍କର ଇଣ୍ଟେଲିଜେନ୍ସ ଅଛି, ସରକାରଙ୍କର ବିଭିନ୍ନ ମାଧ୍ୟମ ଅଛି, ସରକାରଙ୍କର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଛି, ସେ କ'ଣ କରୁଥିଲେ ଆଜି ଯାଏ? ଆଜି ଯେତେବେଳେ ଉଠିଲା, ସରକାର ତାପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଦୋଷୀ ଦଣ୍ଡ ପାଉ। ପୁଣି ଦ୍ୱିତୀୟ ସାରଥୀ ଯେମିତି ସୃଷ୍ଟି ହେଲା, ତୃତୀୟ ସାରଥୀ ଯେଭଳି ଆଉ ସୃଷ୍ଟି ହେବା ଲାଗି ସୁଯୋଗ ନ ଦିଆଯାଉ। କିନ୍ତୁ ଯଦି ସରକାର ଆ ଉପରେ କିଛି ନ କରନ୍ତି କାର୍ଯ୍ୟାନୁଷ୍ଠାନ, ତାହେଲେ ଲୋକଙ୍କର ଭାବାବେଗ ସହିତ ଏହା ଖେଳାଯାଉଛି, ଲୋକଙ୍କ ଧର୍ମ ଉପରେ କୁଠାରଘାତ କରାଯାଉଛି। ଲୋକମାନେ ଏହାକୁ ମଧ୍ୟ ବିରୋଧ କରିବେ, ଲୋକ ରାଜରାସ୍ତାକୁ ଆସିବେ। ଯେତେବେଳେ ତାଙ୍କ ଧର୍ମ ଉପରେ ଆଙ୍ଗୁଠି କିଏ ଉଠାଉଛି, ତାଙ୍କ ଧର୍ମକୁ ବିଦ୍ରୂପ କରାଯାଉଛି, ତାଙ୍କ ଦେବାଦେବୀମାନଙ୍କ ଉପରେ କ'ଣ ହେଉଛି ନା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେତେବେଳେ ସେ କୋର୍ଟ କଚେରୀର ଆଶ୍ରୟ ନେବେ, ସେ ଆଇନର ଆଶ୍ରୟ ନେବେ। ତେଣୁ ସରକାର ତା ପୂର୍ବରୁ ଆ ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରନ୍ତୁ ଏବଂ ସତରେ ଏଠି ଚାଲିଥିଲା ନା 6 ବର୍ଷ ତଳ ଫଟୋକୁ ଲୋକମାନେ ଏବେ ଦେଖାଉଛନ୍ତି। 6 ବର୍ଷ ତଳର ଫଟୋ କାହିଁକି ଆସିଲା ଏବେ? 6 ବର୍ଷ ତଳେ କୁଆଡ଼େ ଯାଇଥିଲା? ଆ ଭିତରେ କିଛି ଚକ୍ରାନ୍ତ ଅଛି କି? ଆମେ ଯେହେତୁ ବୈକୁଣ୍ଠ ଆଶ୍ରମ ସାଙ୍ଗରେ ଇନଭଲ୍ଭ ନୁହନ୍ତି, ଆମେ ସାଧାରଣ ନାଗରିକ ହିସାବରେ କହୁଛୁ। ତେଣୁ ବର୍ତ୍ତମାନ ଯେଉଁ ବାବୁଙ୍କ ଉପରେ ଆଙ୍ଗୁଠି ଉଠୁଛି, ଯିଏ ହେଉଛନ୍ତି ମୁଖ୍ୟ ଏବଂ ଯିଏ ଯାହାଙ୍କର ପୁଅଙ୍କୁ ନେଇକି ଏତେ କଥା, ସେ ପୁଅ କୁଆଡ଼େ ଗଲେ? ସେ ପୁଅ କ'ଣ ବର୍ତ୍ତମାନ କୁଆଡ଼େ ଉଭାନ ହେଇଗଲେ ନା ସତରେ କଳିଯୁଗରେ କଲ୍କି ଅବତାର ନେଇଛନ୍ତି ଏବଂ ମ୍ଲେଚ୍ଛ ସଂହାର କରିବା ପାଇଁ ସେ ବର୍ତ୍ତମାନ ତାଙ୍କ ଲୀଳାଖେଳା କରିବେ? ଏହାକୁ ନେଇ ବହୁ ପ୍ରକାର ଦ୍ୱନ୍ଦ୍ୱାତ୍ମକ, ଭ୍ରମାତ୍ମକ ତଥ୍ୟମାନ ଦିନକୁ ଦିନ ଆସୁଛି। ତେଣୁ ଏହା ଉପରୁ ପରଦା ଉଠାଯାଉ, ଏହା ଉପରୁ ସତ୍ୟକୁ ଉନ୍ମୋଚନ କରାଯାଉ। ଏହା ଉପରୁ ବାସ୍ତବତା କ'ଣ ନା ଅବାସ୍ତବ କଥାକୁ ନେଇ, ଖାଲି ମିଛ କଥାକୁ ନେଇ, ମିଛ କଥା ଚାରିଆଡ଼େ ଘୁରି ବୁଲେ, ମିଛ ଜଲ୍ଦି ଫେଲ୍ ହୋଇଯାଏ, ମିଛ ଜଲ୍ଦି କ'ଣ ହୁଏ ନା ଚାରିଆଡ଼େ ବ୍ୟାପିଯାଏ। ସତ୍ୟ କିନ୍ତୁ ନିଶ୍ଚିତ ଆସେ। ସତ୍ୟ ହେଉଛି ସବୁବେଳେ ସତ୍ୟ, ତାହାକୁ ଘୋଡ଼େଇକି ରଖାଯାଇପାରିବ ନାହିଁ, ତାହାକୁ କଭର କରି ରଖାଯାଇପାରିବ ନାହିଁ, ତାକୁ ନିଆଁରେ ପୋଡ଼ାଯାଇପାରିବ ନାହିଁ, ତାକୁ ପବନରେ ଉଡ଼ାଯାଇପାରିବ ନାହିଁ। ସତ୍ୟ ସବୁବେଳେ ସତ୍ୟ। ତେଣୁ ସତ୍ୟ ଦିନେ ନା ଦିନେ ପ୍ରକଟିତ ହେବ। କିଏ ସତ କହୁଥିଲା, କିଏ ମିଛ କହୁଥିଲା, କିଏ ଚରିତ୍ର ସଂହାର କରୁଥିଲା, ସେମାନଙ୍କର ଅସଲ ମୁଖା ମଧ୍ୟ ଦିନେ ଖୋଲିବ। ସମୟ କାହାକୁ ଛାଡ଼ିନି, ସମୟ ବଡ଼ ବଳବାନ। ସମୟର ରଥଚକ୍ରରେ, ଗତିଚକ୍ରରେ ସବୁ ଜିନିଷ ନିଶ୍ଚିତ ଦିନେ ନା ଦିନେ ପଦାକୁ ଆସିବ ଏବଂ ଆମେ ଜାଣିବା ସତ୍ୟଟା କେଉଁଠି ଅଛି। ତେଣୁ ସତ୍ୟର ଅନୁସନ୍ଧାନ ହେଉ, ସତ୍ୟର ଉନ୍ମୋଚନ ହେଉ, ସତ୍ୟର ପରିପ୍ରକାଶ ହେଉ, ସତ୍ୟ ପ୍ରକାଶିତ ହେଉ। ଦୀର୍ଘ ଦିନ ଧରି ଆପଣ ଆମ ସାଙ୍ଗରେ ରହୁଛନ୍ତି, ଆମ ଭିଡ଼ିଓକୁ ଦେଖି କମେଣ୍ଟ କରୁଛନ୍ତି, ଯାହା ଆମ ପାଇଁ ଅତି ଖୁସିର ବିଷୟ। ଆପଣମାନେ ଏଇଭଳି ଉଦ୍ୟମ ଜାରି ରଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ଆପଣ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା କରିବି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ନିଶ୍ଚୟ ଦେବେ ଆଜିର ଏପିସୋଡ଼ ଉପରେ। ରହୁଛି, ନମସ୍କାର।